କରିଦବ ସେଦିନ ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ସେଦିନ ଯଦି ମୁଁ ମରିଯାଇଥାନ୍ତି, ଓ ତୋ ଭାଇର ଜୀବନ ମୋ ଜୀବନଟା କିଛି ନୁହଁ। ମୋର ଭୁଲ ହେଇଯାଇଛି। ଭୁଲ ହେଇଯାଇଛି। ତମେ ମତେ କ୍ଷମା କରିଦିଅ। ମତେ ମାରକି ଗାଳି କର, ହେଲେ ତମେ ମତେ ଭୁଲି ଯାଅ ମତେ। বাস মোহিনী মিত্র, বাস এই পথে কথা যদি তু সেদিন ভলরে ভলরে মতে কইদেইথান্তু না, তাহলে হাইদটা তো পৃথিবী পৃষ্ঠর এতে দূরକୁ ଚାଲି ଯାଇଥାନ୍ତା। ଦୂର ଭିତରେ ଯନ୍ତ୍ର ପକେଇ ଖୋଜିଥିଲେ ବି ମତେ ପାଇନଥାନ୍ତୁ। ତାହେଲେ ମତେ କଣ ଫେରିଯିବାକୁ ହବ? 100%। ମୋ ସ୍ୱାମୀ ଖୋଜ ମୋ ସ୍ୱାମୀ ପୋଲିସରେ କମ୍ପ୍ଲେନ ଦେ, ସୋସିଆଲ ମିଡିଆରେ ଫଟୋ ଛାଡ। ହଁ, ଫଟୋ ଛାଡିଲା ବେଳେ ତୋର କ୍ୟାପସନ ଲେଖିବାକୁ ବିଲକୁଲ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି। ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରିବନି? ମୁଁ କଣ ସ୍ୱାମୀ ବ୍ୟାଙ୍କ ମୁଁ ডিপোজিট করে যাইছো তু উইথড্র করে পাই। যা চালি যাও। ঠিক আছে।